ଓଂ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ପ୍ରଣାମ ଜଣାଏ, ଭଗବାନଙ୍କୁ ପ୍ରଣାମ ଜଣାଏ। ଆଜି ଆସନ୍ତୁ ଆରମ୍ଭ କରିବା ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି। ଆଜି ସନ୍ଧ୍ୟାର ଭାଗବତରେ ଆଉ ଗୋଟିଏ ଭାଗକୁ ପୁଣି ଆପଣମାନଙ୍କୁ ଅଶ୍ରଦ୍ଧା ସହିତ ବିନମ୍ର ନିବେଦନ କରିକି ସ୍ୱାଗତ ଜଣାଉଅଛି। ଆମେ ୟା ପୂର୍ବରୁ ତ ସବୁ ଶୁଣୁଥିଲେ ପ୍ରାଚୀନ ବୈରାଜାଙ୍କ ଉପରେ, ବର୍ତ୍ତମାନ ପୁରଞ୍ଜନଙ୍କୁ ତାତ୍ପର୍ଯ୍ୟ କିଏ କହୁଛନ୍ତି, ନାରଦ ମୁନି ପୁଣି କହିବେ କ'ଣ କହିବେ, ଆମେ ୟା ପରେ ଶୁଣିବା। ଆମେ ପୂର୍ବ ଭାଗରେ ଏସବୁ ଶୁଣୁଥିଲେ, ସେଇଠି ପ୍ରାଚୀନ ବୈଙ୍କ ବିଷୟରେ ତ ସରିଯାଇଛନ୍ତି। ଆମେ ୟା ପରେ ଆରମ୍ଭ କରିବା ପୁରଞ୍ଜନ ବା ପୁରଞ୍ଜନ ଉପାଖ୍ୟାନର କ'ଣ ଅଛନ୍ତି, ଆମେ ଏଠି ଦେଖିବା କ'ଣ କହୁଛନ୍ତି ନାରଦ ମହର୍ଷି। ସବୁଦିନେ ତ ଆପଣ ଏହି ଭାଗବତ ଚର୍ଚ୍ଚାକୁ ଅଳ୍ପ ବହୁ ଶୁଣୁଛନ୍ତି, ଆପଣ ଟିକେ ଥରୁଟେ ମନ ଧ୍ୟାନ ଦେଇ ଶୁଣନ୍ତୁ, ଅଳ୍ପ ସମୟ ଦେଇକି ଏହାକୁ ମନରେ ସ୍ଥାପନ କରନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ, କେତେ ଅଲଗା ପ୍ରକାର ମନ ଭିତରେ ଆନନ୍ଦ ଆସିବ। ଆରମ୍ଭ କରିବା ଆସନ୍ତୁ ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି। ଏକ ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ 139 ଅଧ୍ୟାୟ ପୁରଞ୍ଜନ ଉପାଖ୍ୟାନର ତାତ୍ପର୍ଯ୍ୟ। ଏଠି କ'ଣ କହୁଛନ୍ତି ପ୍ରଭୁ ରାଜା ପ୍ରାଚୀନ ବୈ କ'ଣ କହୁଛନ୍ତି, ଭଗବାନ ଆପଣଙ୍କ କଥାର ଅଭିପ୍ରାୟ ମୁଁ ଠିକ୍ ଭାବେ ବୁଝିପାରିଲି ନାହିଁ, ବିବେକୀ ଜନ ଏହାର ତାତ୍ପର୍ଯ୍ୟ ଠିକ୍ ରୂପେ ବୁଝିପାରିବ, ହେଲେ ମୋ ଭଳି କର୍ମ ମୋହିତ ପକ୍ଷରେ ନୁହେଁ। ନାରଦ କହିଲେ, ହେ ରାଜା, ନଗର ନିର୍ମାତା ଜୀବ ହିଁ ଏଠାରେ ପୁରଞ୍ଜନ ଅଟେ। ଦେଖନ୍ତୁ ବନ୍ଧୁ ଏଇଠି ବୁଝେଇଛନ୍ତି କେମିତି, ସେ ଏକ 2, 3, 4 ବା ଅନେକ ଗୋଡ଼ ଥିବା ଅଥବା ଗୋଡ଼ ନଥିବା ଶରୀର ରୂପକ ପୁର ତିଆରି କରିଥାଏ। ମାନେ ସେ କ'ଣ କହିଲେ, ନଗର ନିର୍ମାତା ଜୀବ ଏଠାରେ ପୁରଞ୍ଜନ, ମାନେ ସେ ପୁରଞ୍ଜନ ରାଜାଙ୍କ ଉପାଖ୍ୟାନ ଦେଇଥିଲେ କିଏ, ନାରଦ ମହର୍ଷି ନା ରାଜା ପ୍ରାଚୀନ ବୈଙ୍କୁ, ସେହି ଉପରେ ତାଙ୍କୁ ପୁଣି ତାତ୍ପର୍ଯ୍ୟ ବୁଝାଉଛନ୍ତି। ସେହି ଜୀବର ଅଭିଜ୍ଞାତ ନାମରେ ସଖା ହେଉଛନ୍ତି ଈଶ୍ୱର। ସେ କୌଣସି ନାମ ରୂପ ଗୁଣ ବା କର୍ମ ଦ୍ୱାରା ଜ୍ଞାତ ନୁହନ୍ତି ବୋଲି ତାଙ୍କୁ ଅଭିଜ୍ଞାତ କୁହାଯାଇଛି। ଯଦି ଜୀବ ସୁଖ ଦୁଃଖ ଭରା ପ୍ରାକୃତ ବିଷୟକୁ ଭୋଗିବାକୁ ଇଚ୍ଛା କରେ, ତେବେ ସେ ନଅ ଦ୍ୱାର 2 ହାତ 2 ଗୋଡ଼ ଥିବା ମାନବ ଶରୀରକୁ ପସନ୍ଦ କରିଥାଏ। ଶୁଣିଲେ ତ ବନ୍ଧୁ ଏତେ କେତେ ସରଳ ଭାଷାରେ ବୁଝାଯାଇଛନ୍ତି, ବୁଦ୍ଧି ତଥା ଅବିଦ୍ୟାକୁ ପୁରଞ୍ଜନୀ ନାମ ସ୍ତ୍ରୀ ବୋଲି ଜାଣା। ଓହୋ, ଶୁଣିଲେ ତ ବନ୍ଧୁ ଏଠି କେଡ଼େ ସୁନ୍ଦରରେ ତାକୁ ବ୍ୟାଖ୍ୟା କରିଛନ୍ତି ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର। ଏହାରି ଦ୍ୱାରା ଦେହ ତଥା ଇନ୍ଦ୍ରିୟାଦିଠାରେ ମୁଁ ଓ ମୋର ଭାବ ଉତ୍ପନ୍ନ ହୁଏ, ଓ ପୁରୁଷ ଏହାରି ଆଶ୍ରୟରେ ଶରୀରରେ ଇନ୍ଦ୍ରିୟ ମାଧ୍ୟମରେ ବିଷୟ ଭୋଗ କରେ। 10 ଇନ୍ଦ୍ରିୟ ହେଉଛି ସେ ପୁରୁଷର ମିତ୍ର ଓ ତାଙ୍କରି ଦ୍ୱାରା ଜ୍ଞାନ ଓ କର୍ମମାନ ହୋଇଥାଏ। ଇନ୍ଦ୍ରିୟର ବୃତ୍ତି ହିଁ ତା'ର ସଖୀ ଏବଂ ପ୍ରାଣ ଅପାନ ବ୍ୟାନ ଉଦାନ ଓ ସମାନ ନାମରେ 5 ପ୍ରାଣବାୟୁ ହେଉଛି ସେ ନଗର ରକ୍ଷକ 5 ଫଣାଯୁକ୍ତ ସର୍ପ। 2 ପ୍ରକାର ଇନ୍ଦ୍ରିୟର ନାମକ ମନକୁ 11 ମହାବଳୀ ଯୁଦ୍ଧ ଓ ଶବ୍ଦ ଆଦି 5 ବିଷୟକୁ 5 ଦେଶ ରୂପେ ବ୍ୟକ୍ତ କରାହୋଇଛି, ଯାହା ମଧ୍ୟରେ ନବଦ୍ୱାର ଥିବା ନଗର ତଥା ଶରୀର ପ୍ରତିଷ୍ଠିତ ହୋଇଥାଏ। ଏ ଶରୀର ରୂପକ ନଗରରେ ଥିବା 9 ଦ୍ୱାର ହେଉଛି 2 ନେତ୍ର ଗୋଲକ, 2 ନାସା ଛିଦ୍ର, 2 କର୍ଣ୍ଣ ଗହ୍ୱର ଓ ଗୋଟିଏ କରି ମୁଖ, ଲିଙ୍ଗ ଓ ମଳଦ୍ୱାର। ଏହିସବୁ ମାଧ୍ୟମରେ ଜୀବ ବାହ୍ୟ ବିଷୟକୁ ଗତି କରେ। ଏଥିରୁ 2 ନେତ୍ର, 2 ନାକପୋଡ଼ା ଓ 1 ମୁଖ ମିଶି 5 ପୂର୍ବ ପଟରେ ଥିବା ଦ୍ୱାର ଡାହାଣ କାନକୁ ଦକ୍ଷିଣ ଓ ବାମ କାନକୁ ଉତ୍ତର ଦ୍ୱାର ବୋଲି ବୁଝ, ମଳଦ୍ୱାର ଓ ଲିଙ୍ଗକୁ ତଳ ଦିଗ ତଥା ପଶ୍ଚିମରେ ଥିବା ଦ୍ୱାର ବୋଲି ଜାଣ। ଖଦ୍ୟୋତ ଓ ଆବିର୍ମୁଖୀ ନାମକ ଯେଉଁ 2 ଦ୍ୱାର ଏକ ସ୍ଥାନରେ ଅଛି ବୋଲି କୁହାଯାଇଛି, ତାହା ଏହି 2 ନେତ୍ର ଓ ଗୋଲକ ଓ ବିଭ୍ରାଜିତ ଦେଶ ଅଟେ, ଯାହାକୁ ଚକ୍ଷୁ ଦ୍ୱାରା ଅନୁଭବ କରିହୁଏ। 2 ନାକ ଛିଦ୍ରକୁ ନଳିନୀ ନାଳିନୀ ନାମ ଦ୍ୱାରା ଓ ନାକର ବିଷୟ ଗନ୍ଧକୁ ସୌରଭ ଦେଶ ଆଦି ସେହି ଘ୍ରାଣେନ୍ଦ୍ରିୟ ଅବଧୂତ ନାମକ ମିତ୍ର ଅଟେ। ମୁଖ ହେଉଛି ମୁଖ୍ୟ ଦ୍ୱାର, ଏଥିରେ ଥିବା ବାକ୍ ଇନ୍ଦ୍ରିୟ ବିପଣ ଓ ରସନେନ୍ଦ୍ରିୟ ରସଜ୍ଞ ନାମରେ ମିତ୍ର ଅଟେ।
ରସନେ ରସ ମିତ୍ର ଅଟେ। ବାଣୀର ବେପାରକୁ ଆପଣ ଦୋକାନ ଓ ନାନା ପ୍ରକାର ଅନ୍ନ ଗ୍ରହଣକୁ ବହୁଜନ ଏବଂ ଡାହାଣ କାନ ପିତୃହୁ ବାମ କାନକୁ ଦେବହୁ କୁହାଯାଇଛି। କର୍ମକାଣ୍ଡ ରୂପ ପ୍ରବୃତ୍ତି ମାର୍ଗ ଓ ଉପାସନା କାଣ୍ଡ ରୂପକ ନିବୃତ୍ତି ମାର୍ଗକୁ ଶାସ୍ତ୍ରକୁ ଯଥାକ୍ରମେ ଦକ୍ଷିଣ ଓ ଉତ୍ତର ପାଞ୍ଚାଳ ଦେଶ ବୋଲି କୁହାଯାଇଛି। ଏହାକୁ ଶ୍ରବଣେନ୍ଦ୍ରିୟ ରୂପ ସୂତଧରର ସହାୟତାରେ ଶୁଣି ଜୀବ ଯଥାକ୍ରମେ ପିତୃଯାନ ଓ ଦେବଯାନ ମାର୍ଗରେ ଯାଇଥାଏ। ପଶ୍ଚିମ ପଟେ ଥିବା ଲିଙ୍ଗକୁ ଆସୁରୀ ଦ୍ୱାରା କୁହାଯାଇଛି। ସ୍ତ୍ରୀ ପ୍ରସଙ୍ଗ ରତିକ୍ରିୟା ଗ୍ରାମକ ଦେଶ ଓ ଲିଙ୍ଗସ୍ଥ ଉପସ୍ତେନ୍ଦ୍ରିୟ ଦୁର୍ମଦ ନାମକ ମିତ୍ର ଓ ମଳ ଦ୍ୱାରା ନିରତି ନାମକ ପଶ୍ଚିମ ଦ୍ୱାର ଅଟେ। ନରକ ତଥା ବିଷ୍ଟା ବୈଶସ ବିନାଶ ନାମକ ଦେଶ ଓ ମଳ ଦ୍ୱାରାର ସ୍ଥିତ ବାୟୁ ଇନ୍ଦ୍ରିୟ ଲୁବ୍ଧକ ନାମରେ ମିତ୍ର ଅଟେ। ଅନ୍ଧ ପୁରୁଷ ଦୁଇ ଜଣ ହେଲେ ହାତ ଓ ଗୋଡ଼। ଏହାଙ୍କ ସହାୟତାରେ ଜୀବ ସମସ୍ତ କର୍ମ କରେ ଓ ମନ ଇଚ୍ଛା ସ୍ଥାନକୁ ଯାଏ। ହୃଦୟକୁ ଅନ୍ତପୁର କୁହାଯାଇଛି। ସେଥିରେ ରହୁଥିବା ମନ ବିଶୁଚି ନାମକ ପ୍ରଧାନ ସେବକ ଜୀବ ସେ ମନ ଦ୍ୱାରା ତାର ସଦା ସତ୍ତ୍ୱାଦି ଗୁଣ ଯୋଗୁଁ ପ୍ରସନ୍ନତା ହର୍ଷ ଓ ମୋହ ପ୍ରାପ୍ତ ହୋଇଥାଏ। ବୁଦ୍ଧିକୁ ରାଜାରାଣୀ ପୁରଞ୍ଜନୀ କୁହାଯାଇଛି। ତାହା ସ୍ୱପ୍ନାବସ୍ଥାରେ ଯେପରି ସ୍ୱୟଂ ବିକୃତ ହୁଏ, ଜାଗ୍ରତ ଅବସ୍ଥାରେ ଇନ୍ଦ୍ରିୟକୁ ସେପରି ବିକୃତ କରାଏ। ତାହାର ଗୁଣରେ ଲିପ୍ତ ହୋଇ ଜୀବାତ୍ମା ତାର ବୁଦ୍ଧିକୁ ବୃତ୍ତିକୁ ଅନୁକରଣ କରିବାକୁ ବାଧ୍ୟ ହୁଏ। ଯଦି ଚ ସେ ଜୀବାତ୍ମା ହେଉଛି ନିର୍ବିକାର ସାକ୍ଷୀ ମାତ୍ର। ପ୍ରତି ଶରୀର ଗୋଟିଏ ରଥ ଅଟେ। ସେଥିରେ ଥିବା ପାଞ୍ଚ ଜ୍ଞାନେନ୍ଦ୍ରିୟ ପାଞ୍ଚ ଅଶ୍ୱ ସମ୍ବତ୍ସର ରୂପେ କାଳ ସେ ରଥର ପ୍ରତିହତ ବେଗ ହେଲେ କି ପ୍ରକୃତରେ ସେ କାଳଗତି ନଟେ। ପୁଣ୍ୟ ପାପ ସେ ରଥର ଦୁଇ ଚକ ସତ୍ୱାଦି ତିନି ଗୁଣ ଧ୍ୱଜା ପଞ୍ଚପ୍ରାଣ ବାୟୁ ତାର ରଜୁ ଅଟେ। ଶୁଣିଲେ ତ ବନ୍ଧୁ, ଆଜି ଏଠି ପ୍ରଭୁଙ୍କୁ ବିରାମ ଦେବା। ଆମେ ଆଉ ଗୋଟିଏ ଭାଗରେ ପୁଣି ଆରମ୍ଭ କରିବା ଏହି ଭାଗବତ ଚର୍ଚ୍ଚାଙ୍କୁ। ଏଥିରେ କେତେ ବ୍ୟାଖ୍ୟା ହେଇ କେତେ ସୁନ୍ଦରରେ ସବୁ ଜଣେଇ ଦିଆହେଇଛି ଆପଣମାନଙ୍କୁ। ଏହା ପୂର୍ବରୁ ତ ଶୁଣିଥିଲେ ପୁରଞ୍ଜନଙ୍କ ବିଷୟରେ। ପୁରଞ୍ଜନଙ୍କ ବିଷୟରେ ରାଜା ପ୍ରାଚୀନ ବହିଙ୍କୁ କି ପ୍ରକାର ବ୍ୟାଖ୍ୟା କରିକି ଆମ ଶରୀରର ଅଙ୍ଗ ଉପରେ ଏଇଠି ଲେଖିଛନ୍ତି। ଆପଣମାନଙ୍କୁ ଏଇଠି ଆଜି ଆପଣମାନଙ୍କଠୁ ବିଦାୟ ନେଇ ପ୍ରଭୁଙ୍କୁ ବିରାମ ଦେଉଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।